ଦେଖନ୍ତୁ, ଏଇଟା ଯେଉଁ ଯାଜପୁର ପିଏସ କେସ୍ ନମ୍ବର 471/24, ଯେଉଁଥିରେ ହାଟକୁ କେନ୍ଦ୍ର କରି ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ ମୁଦାଲା ଭବ ପ୍ରସାଦ ଦାସ ଆଲାଇସ୍ ଲଲ କୁ ଯାଜପୁର ଟାଉନ ଥାନା ଫରୱାର୍ଡ କରିଥିଲେ, ଯେଉଁଟାକି ସିଟି ନମ୍ବର 370/24ରେ କୋର୍ଟର ରେକର୍ଡ଼ରେ ରେଜିଷ୍ଟ୍ରି ହେଇଥିଲା। ଆଉ ସେଇଟା ସେଥିରେ ଦଫା ଥିଲା 296, 115(2), 303(2), 324(4) ଓ 3(5) BNS ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଫରୱାର୍ଡ଼ ହେଇଥିଲା। ସରକାରଙ୍କ ତରଫରୁ ପ୍ରବଳ ବିରୋଧ କରାଯାଇଥିଲା, ଯେହେତୁ ତା ଦେହରେ 303(2)ଟା ନନ୍ ଭେଲେବୁଲ୍ ଅଛି, ଏବଂ ସେଇ ପ୍ରକାର ଆମର ଯେହେତୁ ପ୍ରବଳ ବିରୋଧ କରାଯାଇଥିଲା ବେଲ୍ ନ ଦେବା ପାଇଁ, ଆଉ ମାନ୍ୟବର ଏଡିଜିଏମ୍ କୋର୍ଟ ବି ତା ବେଲ୍କୁ ନାମଞ୍ଜୁର କରିଛି। କେତୋଟି ଦଫା ରହିଛି ନନ୍ ଭେଲେବୁଲ୍ ଏବଂ କେତୋଟି ଭେଲେବୁଲ୍? ଦେଖନ୍ତୁ, ତା ଭିତରେ ଗୋଟିଏ ନନ୍ ଭେଲେବୁଲ୍ 303(2)ଟା ରହିଛି, ତାହାରି ଆଲିଗେସନ୍ ବେସିସ୍ରେ। ଆଉ ଅଦର ଅଫେନ୍ସେସ୍ ଗୁଡ଼ାକ ଯଦି କିଛି ମୁଁ କହିପାରିବିନି, ସେଇଟା ତାଙ୍କ ଓକିଲ କହିବେ, କିନ୍ତୁ ସରକାରଙ୍କ ତରଫରୁ ବେଲ୍ ଯେହେତୁ ସେ ପକେଇଥିଲେ, ବେଲ୍ ପଡ଼ିଥିଲା, ବେଲ୍ ପିଟିସନ୍, ତେଣୁ ଆମେ ତାଙ୍କ ତରଫରୁ ସେଇଟାକୁ ଅବଜେକ୍ସନ୍ କରିଥିଲୁ।